ସେତେବେଳେ ରେଡ଼ିଓ ଥିଲା ମନୋରଞ୍ଜନର ଏକମାତ୍ର ମାଧ୍ୟମ, ତାହା ପୁଣି କେବଳ ଆକାଶବାଣୀ କଟକ। ବିବିଧ ଭାରତୀ ମଧ୍ୟ ଗାଁ ଗହଳିରେ ଭଲ ଭାବରେ ଆସୁନଥିଲା। ସାହିରେ ସମସ୍ତଙ୍କ ଘରେ ବି ରେଡ଼ିଓ ନଥିଲା। ଆମ ସାହିରେ ବଡ଼ବାପାଙ୍କ ଘରେ ଗୋଟିଏ ବୁସ୍ ରେଡ଼ିଓ ଥିଲା, ତେଣୁ ସବୁବେଳେ ତାଙ୍କ ରେଡ଼ିଓ ପାଖେ ଗହଳି। ରବିବାର ଶିଶୁ ସଂସାର କାର୍ଯ୍ୟକ୍ରମ ଆମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଥିଲା। ଶନିବାର ହେଉଥିଲା କିଶୋର ଶ୍ରୋତା ଚକ୍ର। ମୁଁ ସେସବୁ କାର୍ଯ୍ୟକ୍ରମର ନିୟମିତ ଶ୍ରୋତା ଥିଲି। କିଶୋର ଶ୍ରୋତା ଚକ୍ରଟିଏ ମଧ୍ୟ ଆମେ କେଜଣ ଗଢ଼ିଥିଲୁ। ମୁଁ ଥିଲି ଚକ୍ରାଧିକାରୀ। ଆମ ଚକ୍ରର ବିଶଦ ବିବରଣୀ ଲେଖି ଆକାଶବାଣୀକୁ ପୋଷ୍ଟ କାର୍ଡ଼ଟିଏ ପଠାଇ ଆମେମାନେ ଅପେକ୍ଷା କରି ରହିଲୁ କେଉଁଦିନ ଆମ କିଶୋର ଶ୍ରୋତା ଚକ୍ରର ନାଁ ରେଡ଼ିଓରେ କହିବ। ପ୍ରାୟ ତିନି ସପ୍ତାହ ପ୍ରତୀକ୍ଷାରେ କଟିଲା। ଚତୁର୍ଥ ସପ୍ତାହରେ ଆମ ନାଁ ବାଜିଲା ରେଡ଼ିଓରେ। ମଦନ ମୋହନ କିଶୋର ଶ୍ରୋତା ଚକ୍ର, କାମ ବଡ଼ବେତରା, କୁଦାନଗରୀ, କେନ୍ଦ୍ରାପଡ଼ା, ସଭ୍ୟ ସଂଖ୍ୟା 10, ଚକ୍ରାଧିକାରୀ ହରିହର ତ୍ରିପାଠୀ। ଶୁଣିବା ମାତ୍ରେ କୁଦାଟାଏ ମାରି ମୁଁ ଆଗ ସାହିସାରା ବୁଲିଗଲି। ଘେରାଏ କିଶୋର ବୟସରେ ସେ ଆନନ୍ଦର ବର୍ଣ୍ଣନା କରିବା ଲାଗି କ'ଣ ଭାଷା ମିଳିବ। ରେଡ଼ିଓରେ ପୁଣି ନିଜ ନାଁ ଶୁଣିବାର ଆନନ୍ଦ, ସପ୍ତାହକ ଯାଏଁ ମୋ ଭିତରେ ଗୋଟିଏ ଖୁସି ଜାରି ରହିଲା। ରେଡ଼ିଓ ପ୍ରତି ମମତା ଆହୁରି ବଢ଼ିଗଲା। ରେଡ଼ିଓର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ନାଟକ। ସୋମବାର ରାତି 9:30 ବେଳକୁ ଆମେ ସାହି ପିଲାଏ ଚାତକ ପରି ଚାହିଁ ରହିଥାଉ କେତେବେଳେ ନାଟକ ବାଜିବ। ସେଦିନ ପାଠପଢ଼ା 9 ଭିତରେ ସରେ, ଖାଇବା ସରିଯାଏ 10। 9:15 ସୁଦ୍ଧା ଆମେମାନେ ରେଡ଼ିଓ ପାଖେ ହାଜର। ଓହ, ସେ 15 ପ୍ରତୀକ୍ଷା କି ବିରକ୍ତିକର, ତାହା ପୁଣି କ'ଣ ଗୋଟେ ଆମର ଅବୁଝା ସ୍ପଟଲାଇଟ୍ କାର୍ଯ୍ୟକ୍ରମ ଦିଲ୍ଲୀରୁ। ହଠାତ୍ 9:30 ହୁଏ ଆଉ ଶୁଣାଯାଏ କଟକ ଆକାଶବାଣୀ କେନ୍ଦ୍ରର ଉଦ୍ଘୋଷକଙ୍କ ସ୍ୱର। ସତେ ଯେମିତି ଆମ କାନରେ କିଏ ଅମୃତର ଧାରା ଢାଳିଦିଏ। ନାଟକ ଆରମ୍ଭ ହୁଏ, ଆମ ସମସ୍ତେ ତାକୁ ଘେରି ବସି ଶୁଣୁଥାଉ। ବଡ଼ବୋଉ ନାଟକ ଶୁଣିବା ସମୟରେ ନିଶ୍ଚିତ ପାନ ଭାଙ୍ଗିବେ, ପାନ ଭଙ୍ଗା ଭିତରେ ନାଟକ ଉପରେ ଆଗୁଆ ମନ୍ତବ୍ୟ ବି ଦେଉଥିବେ। କେବେ କେବେ ବଡ଼ବାପା ନାଟକ ଶୁଣିବାକୁ ବସିପଡ଼ନ୍ତି। ସେଦିନ ଆମେ ସବୁ ଚୁପଚାପ। ରାତି ବଢ଼େ ବଢ଼େ ନିରବତା। ଘର ଭିତରେ ବଡ଼ବୋଉଙ୍କ ଗୁଆ ଭଙ୍ଗା ଶବ୍ଦ ଆଉ ବାହାରେ ଝିଙ୍କାରୀର ଝିଁ ଝିଁ ଶବ୍ଦ, ତା ଛଡ଼ା ଆଉ କେଉଁଠି କିଛି ସୋର ଶବ୍ଦ ନଥାଏ। ଲଣ୍ଠନର ଝାପ୍ସା ଆଲୁଅ ଏକ ବିଚିତ୍ର ସ୍ୱପ୍ନୀଳ ପରିବେଶ ସୃଷ୍ଟି କରେ। ଶୁଣୁଥିବା ନାଟକର ସଂଳାପ ସବୁ ଆମ ଭିତରେ ଏକ କଳ୍ପନା ଜଗତ ସୃଷ୍ଟି କରନ୍ତି। ସେଇ ଜଗତରେ କଳ୍ପନାର ଚରିତ୍ରମାନେ ଏକ ଘଣ୍ଟା ଲାଗି ପୁରା ଜୀବନ୍ତ ହୋଇଉଠନ୍ତି। ନାଟକ ଶେଷ ହେଲା ବେଳକୁ ଆମ ଆଖିପତା ଭାରି ହୋଇଆସିଥାଏ, ତାପରେ ସୁନ୍ଦର ନିଦ। କେବେ କେବେ ନିଦରେ ବି ନାଟକ ଜାରି ରହେ। ଆଜିକାଲି ମୋବାଇଲରେ ରିଲ୍ ଆଉ ସର୍ଟସ୍ ଭିତରେ ଆମେମାନେ ସମୟ କଟାଇବାରେ ବ୍ୟସ୍ତ। ସାମାଜିକ ଗଣମାଧ୍ୟମରେ ରାତି ଅନିଦ୍ରା ହେଉଛୁ, ତଥାପି ସମୟ କଟୁନି। ଟେଲିଭିଜନର ରୂପେଲି ପରଦା ଆମ ଭିତରେ ଆଦୌ ରୋମାଞ୍ଚ ଆଣିପାରୁନି କି ଆବେଗ ସୃଷ୍ଟି କରିପାରୁନି, ଯାହା ପିଲାଦିନର ଅନ୍ଧାରୁଆ ପରିବେଶରେ ଲଣ୍ଠନର ଝାପ୍ସା ଆଲୁଅରେ ରେଡ଼ିଓ ନାଟକ ଆଣିପାରିଥିଲା। ଆଜି ଇଲେକ୍ଟ୍ରୋନିକ୍ ସାମଗ୍ରୀ ସବୁ ଆମ ନିଦ ଚୋରାଇ ନେଇଛନ୍ତି। ମାତ୍ର ହାଏ, ସେଦିନର ରେଡ଼ିଓ ଆମ ଲାଗିଥିଲା ପ୍ରଶାନ୍ତିର ଏକ ଭଣ୍ଡାର। ରେଡ଼ିଓ ଶୁଣିଲା ପରେ ମନ ଭିତରର ସବୁ ଅଶାନ୍ତି କୁଆଡ଼େ ଉଭେଇ ଯାଉଥିଲା। ମନ ହେଉଛି ଫେରିଯିବାକୁ ସେ ଦିନମାନଙ୍କୁ, ମାତ୍ର ଏ ଜନ୍ମ ଲାଗି ସେ ବାଟ ବନ୍ଦ।